আমার সংস্থাটি আজক পচাশ বর্ষ তলে এমতি নভেম্বর মাছের হি আরভ হইলা এবং আজ আমি যে সুবর্ণ জয়ন্তী মহোৎসব অবসরের গোটে জাতীয় নাট্য পর্ আমি অনুষ্ঠিত করাইছু চারদিন ধরে আমার এটা হয়েছি আজ আমার শেষ রজনী এবং এই চারিদিন ভিতরে আমি চেষ্টা করছু যেটা আমার মুখ্য উদ্দেশ্য লা ଯେ ଓଡ଼ିଆ ଥିଏଟରକୁ ବିଶ୍ୱସ୍ତରକୁ ନେବା ଏବଂ ବିଶ୍ୱସ୍ତରୀୟ ନାଟକମାନଙ୍କୁ ଓଡ଼ିଆରେ ଅନୁଦିତ କରି ଓଡ଼ିଶାରେ ଅଭିନୀତ କରାଇବା ଫଳରେ ଆମର ନାଟକ ପହଞ୍ଚୁ ବାହାରକୁ ଆମର ସଂସ୍କୃତି ଆମର ପରମ୍ପରା ଏସବୁକୁ ଲୋକେ ଜାଣନ୍ତୁ ଏବଂ ଆମେ ବାହାରର ଯେଉଁ ସଂସ୍କୃତି ଯାହା ଅଛି ତାକୁ ବି ଆମର ଓଡ଼ିଶାର ଲୋକେ ସେଇ ତୁଳନା କରନ୍ତୁ ଯେ ଆମେ କେଉଁ ସ୍ତରରେ ଅଛୁ ଏବଂ ଆମର ସ୍ଥାନ କେଉଁଠି ଯାହା ହଉ ଆମର ଯେଉଁ ଯାତ୍ରା ଆରମ୍ଭ ହୋଇଥିଲା ଆଜିକି ପଚାଶ ବର୍ଷ ତଳେ ଆଜି ସଫଳ ହୋଇଛି ବୋଲି ମୁଁ ନିଶ୍ଚିତ ଭାବରେ କହିବି କାହିଁକିନା ପଚାଶ ବର୍ଷ ତଳେ ଯେତେବେଳେ ଆମର ଭୁବନେଶ୍ୱର ବା ଓଡ଼ିଶାରେ ଥିଏଟର ହେଉନଥିଲା ସେହି ସମୟରେ ଆମମାନଙ୍କର ଏଇ ଏମର୍ଜେନ୍ସି ପିରିୟଡ଼ରେ ହେଇଟା ଆରମ୍ଭ କରିଥିଲୁ ଏବଂ ସେ ସମୟରେ ବାକ୍ ସ୍ୱାଧୀନତା ନଥିବା ସତ୍ତ୍ୱେ ଥିଏଟର କରିଛୁ ଚୁପ୍କୋଟ୍ ଚାଲିଛି ଆମର ଆରମ୍ଭ ହୋଇଥିଲା ଏବଂ ସେଇଠୁ ଆମର ଯାତ୍ରା ଆରମ୍ଭ ହୋଇ ଆଜି ଯେଉଁ ନାଟ୍ୟ ମହା ମହାପର୍ବରେ ଆମେ ପ୍ରଥମ ଦିନରେ ଅନିକେତ୍ ସନ୍ଧ୍ୟା ବୋଲି ଏକ ବଙ୍ଗଳା ନାଟକ ଯାହାକି ଏଠି ଅଭିନୀତ କରିଥିଲେ ଆମର ଯେଉଁ ସଂସ୍ଥା ଗୋଟେ ୱେଷ୍ଟବେଙ୍ଗଲର ସେମାନେ ସେ ହେଉଛନ୍ତି ଆମର ଚନ୍ଦନ ଚନ୍ଦନ ବାବୁଙ୍କର ସେଇଟା ଇଏ ହେଇଥିଲା ଏବଂ ତା ପରଦିନ ଆମର ଅନୁଷ୍ଠିତ ହେଇଥିଲା ଯେ ଆମର ଋତୁପର୍ଣ୍ଣା ସେନଙ୍କର ଏକକ ଅଭିନୟରେ ସାବିତ୍ରୀବାହି ଫୁଲେଙ୍କର ଜୀବନୀ ଉପରେ ସେ ଥିଲେ ଜଣେ ସମାଜ ସଂସ୍କାରିକା ଏବଂ ତାଙ୍କରି ଜୀବନ କାହାଣୀ ଉପରେ ଅତି ଚମତ୍କାର ଭାବରେ ସେ ଅଭିନୟ କରିଥିଲେ ଏବଂ ଲୋକଙ୍କୁ ଅଭିଭୂତ କରିଥିଲେ ତା' ପରଦିନ ଆମେ ପ୍ରେମଚାନ୍ଦଙ୍କର ଗୋଟିଏ କାହାଣୀକୁ ନେଇ ଜଗନ୍ନାଥ ସେଠଙ୍କର ନିର୍ଦ୍ଦେଶିତ ଲୁ ପଦମପୁର ଓଡ଼ିଶାର ସମ୍ବଲପୁରୀ ନାଟକ ପରିବେଷଣ କରିଥିଲେ ଏବଂ ପ୍ରେମଚାନ୍ଦଙ୍କର ଯେଉଁ ଗାଉଁଲି ପରିବେଶର ଯେଉଁ ନାଟକ গাঁর সরল এবং নিরীহ লোককে কিভাবে তাঁকু যে সভ্যতার বহু দূরের সেমানু কমিটি আমার শিক্ষিত সমাজ যে যাই সেটি এক্সপ্লোট করছেন সেভাবে সে মানে গাঁ লোক তাঁকর নিররীহপণতার সে পয়সা দিয়ে তাঁর জমি বাড়ি সব কিছু সেটি কারখানা করিবার এইভাবে যে মন্দ রক্ষি ইয়ে করছেন এবং শেষে যে অসল নায়ক য তার জীবনটি ভি চালি যাই এই দ্বন্দ্বে এই লা তার কাহী এবং পরবর্তী মানে শেষ দিন নাটক লা আমার সুখর কথা যে বিজয় মিশ্রঙ্ যে তটনিরঞ্জনা নাটক সেটা হিন্দি অনুদিত হয়ে আমার এই ইন্টারন্যাশনালেটর এই যে নাট্য পর্বরে শেষ দিন সেটা অভিনীত হয়েছি এবং তাহা হিন্দি রূপাণরিত হলাপরে ଆମର ବିଜୟ ମିଶ୍ରଙ୍କର ନାଟକ ଯେତେବେଳେ ଓଡ଼ିଆରେ ଓଡ଼ିଶାରେ ସୀମିତ ଥିଲା ବେତାର ମାଧ୍ୟମରେ ତାହା ସର୍ବସ୍ତରୀୟ ସର୍ବଭାରତୀୟ ସ୍ତରରେ ହେଲା ଏବଂ ନାଟକ ଭାବେ ଆଜି ଆମର ଯେଉଁ ଅଛନ୍ତି ଭାରତ ହିନ୍ଦୁ ନାଟ୍ୟ ଏକାଡ଼େମୀ ଲକ୍ଷ୍ନୌର ସେମାନେ ହିଁ ତାକୁ ମଞ୍ଚସ୍ଥ କରିଛନ୍ତି ଏବଂ କେବଳ ଆଜି ଭୁବନେଶ୍ୱରରେ ନୁହେଁ ସିଏ ୟାରି ଭିତରେ ସେ ମଧ୍ୟ ପଚାଶ ବର୍ଷର ଅନୁଷ୍ଠାନ ସେହି ପଞ୍ଚସ୍ତରୀ ମସିହାରେ ବି ସେହି ନାଟ୍ୟ ଏକାଡ଼େମୀ ଆରମ୍ଭ ହୋଇଥିଲା ଏବଂ ଏହି ନାଟକଟିକୁ ସେମାନେ ଆଜି ଓଡ଼ି ଭାରତର ବିଭିନ୍ନ ସ୍ଥାନରେ ଅଭିନୀତ କରି ସେମାନେ ବର୍ତ୍ତମାନ ବିଶ୍ୱସ୍ତରରେ ବି ଏହାକୁ ଏହା ହିଁ ହେଉଛି ଆମ ଓଡ଼ିଆ ନାଟକର ଉତ୍କର୍ଷ ଏବଂ ଆମେ ନିଶ୍ଚିନ୍ତ ଭାବେ ଅଭିନନ୍ଦନ ଜଣାଇବା ସେଇ ବିପିନ କୁମାରଙ୍କୁ ଯିଏ ଥିଲେ ନିର୍ଦ୍ଦେଶକ ସେ ସାହସ କରି ଓଡ଼ିଶାରେ ଆସି ଆମରି ମାଟିରେ ଆମ ଓଡ଼ିଆ ଭାଇଙ୍କର ନାଟକକୁ ଯେଭଳି ଭାବରେ ସେ ଯେଭଳି ଶୈଳୀରେ ଉପସ୍ଥାପନ କରିଛନ୍ତି ବାସ୍ତବ ମାନେ ପ୍ରଶଂସନୀୟ নিশ্চিত ভাবে আমি পঞ্চতরি মশার যে আরম্ভ কলু সেটা নাট্য আন্দোলন বলে কাহ গলা নাট্য আন্দোলন বেশ করে আমার যেত ইন্টারন্যাশনালেটর আরম্ভ হল আমার প্রথম পদক্ষেপ হল যে আমি কেবল গোটিয়ে আম সংস্থা ভিতরে নাটক করে সীমিত নরি আমি বরং সে সময় অনেক সংস্থা হো অনেক নাটক হো এই আমার উদ্দেশ্য তেম আমার প্রোৎন ফলে বিভিন্ন আভিন্ন জেলার তিরিশটি জেলার সেতু তিরিশটি আমি ব্রাঞ্চ প্রথমে আরম্ভ কলু এবং সেই তিরিশটি ব্রাঞ্চ পরিব্যাপ্ত হল এমতি কি গোটে সময়ের পচাশটি ব্রাঞ্চ মধ্যে এবং সমস্ত নাটক কলে এবং সেই যে নাটক অভিনীত হওয়া এবং নাটক প্রত্যেক লোক বা দর্শক আগ্রহ বড় যে উদ্দেশ্য সেইটা সফল হয়ে বর্তমান আপনার দেখ আমশে বিশেষ করে ভুবনেশ্বর দেখুন পচা ষাটিয়ে বর্তমান নাট্য সংস্থা হল সেভাবে প্রত্যেক জায়গায় অনেক নাট্য সংস্থা আসিছি অনেক নাটক করছেন অনেক পরীক্ষা চালছি এবং ওড়িয়া নাটক ভিন্ন দিগরে চিন্তা করে জাতীয় স্তরে এবং অন্তর্জাতীয় স্তরে সে যদি আপনার ভিডিওটি ভাল লাগিলা তেবে আমার চ্যানেল লাইক শেয়ার ও সবসক্রাইব করা জমা বি ভুলো না